ଗୋଟେ ଛୋଟିଆ ଷ୍ଟୋରିଟେ କହିବି, ଯୋଉ ଷ୍ଟୋରିଟି ହୃଦୟକୁ ଟଚ୍ କଲା ଭଳିକା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକଟେ କରିବେ। ଗୋଟେ ସ୍କୁଲରେ ଟିଚର ମ୍ୟାଡାମ ତାଙ୍କ ପିଲାମାନଙ୍କୁ ଫିଲିଙ୍ଗସ୍ ଟେଷ୍ଟ କରିବା ପାଇଁ ଗୋଟେ ଛୋଟିଆ ଏକ୍ଜାମଟେ କଲେ ଏବଂ ସେଇ ଏକ୍ଜାମ ପେପରକୁ ନେଇକି ମ୍ୟାଡାମ ଆସିକି ଘରେ ମାର୍କିଂ କଲେ ଏବଂ ମାର୍କିଂ କରିବା ସମୟରେ ତାଙ୍କ ଆଖିରୁ ଧାର ଧାର ଲୁହ ଗଡୁଥାଏ। ଏହା ଦେଖିକି ତାଙ୍କ ପାଖରେ ବସିଥିବା ତାଙ୍କ ସ୍ୱାମୀ ମୋବାଇଲ ଧରିକି କୁଚୁ କୁଚୁ କରୁଥିଲେ ଏବଂ ପଚାରିଲେ, "ଆରେ, ମାର୍କିଂ ତ କରୁଛ, କାନ୍ଦୁଛ କଣ ପାଇଁ?" ତାଙ୍କ ସ୍ତ୍ରୀ କହିଲେ, "ଗୋଟେ ପିଲାଟେ ଏମିତି ଭାବରେ ଲେଖିଛି, ମୁଁ ତାକୁ ମାର୍କିଂ କଲା ଭିତରେ ମତେ ବହୁତ କାନ୍ଦ ଲାଗିଲା ଏବଂ ଦୁଃଖ ବି ଲାଗିଲାଣି।" ସ୍ୱାମୀ କହିଲେ, "ଆରେ, କଣ ଲେଖିଛି, କୁହ କୁହ।" ସ୍ତ୍ରୀ କହିଲେ, "ସେ ଲେଖିଛି, ମତେ ମୋବାଇଲ କରିଦିଅ, ଏଇ ମୋବାଇଲ ମୋ ବାପା ମାଙ୍କ ପାଖରେ ରହିବି ଏବଂ ଘରକୁ ଆସିଲେ ବାପା ମା ସେ ମୋବାଇଲକୁ ଧରିକି ବସିବେ। ମୋବାଇଲ ଯାହା କହିବ ବାପା ମା ଦେଖିବେ ଏବଂ ଶୁଣିବେ ଏବଂ ବହୁତ ଆଦର ବି ମଧ୍ୟ କରିବେ ଏବଂ ଘରର ସମସ୍ତ ସଦସ୍ୟ ମୋବାଇଲ ପ୍ରତି ଇଣ୍ଟରେଷ୍ଟ ଦେବେ, ବହୁତ ଭଲ ପାଇବେ। କେତେ ବଢିଆ ହବ।" ଏହା ଶୁଣିକି ତାଙ୍କ ସ୍ୱାମୀ ହସିଲେ। "ଆରେ, ଏଥିରେ କାନ୍ଦିବାର କଣ ଅଛି? ସେ ତ ତା ଫିଲିଙ୍ଗସଟି ଲେଖିଲା।" ସ୍ତ୍ରୀ କହିଲେ, "ସେ ପିଲାଟି କିଏ ଜାଣିଛ?" ଭିଡିଓଟା ଯଦି ଭଲ ଲାଗେ, ଗୋଟେ ଛୋଟିଆ ଲାଇକଟେ କରିଦିଅନ୍ତୁ। ଆମ ପିଲା ଚିଣ୍ଟୁ। ସ୍ୱାମୀଙ୍କର ମୁଣ୍ଡ ମୁଡ୍ ଅଫ୍ ହେଇଗଲା। ଏଥିରୁ ଆମେ ଏହା ଶିକ୍ଷା ପାଇଲେ, ଆମ ଜୀବନରେ ମୋବାଇଲ ଏତେ ଇମ୍ପୋର୍ଟାନ୍ସ ହେଇଯାଇଛି ଯେ ଆମେ ଆଉ କିଛି ଦେଖୁନେ। ନିଜ କର୍ମ ଅର୍ ସେକେଣ୍ଡ ହେଲା ଆମ ମୋବାଇଲ। ଆମ ପିଲାମାନଙ୍କୁ ବି ଗୋଟେ ସେକେଣ୍ଡ ଦେଖିବାକୁ ପସନ୍ଦ କରୁନେ। ଦିନ ଏମିତି ଆସିବ, ବୁଢା ବୁଢୀ ହେଇକି ଆମେ ବସିଥିବା, ପିଲାମାନେ ବି ମଧ୍ୟ ଆମକୁ ଇମ୍ପୋର୍ଟାନ୍ସ ଦେବେନି। ସେମାନେ ମଧ୍ୟ ମୋବାଇଲ ତ ନୁହଁ, ତାଙ୍କ ଜମାନାରେ ଆଉ କଣ କଣ ଡେଭଲପ ହେଇଯାଇଥିବ। ଆମେମାନେ ସବୁ ତରସୁଥିବା ଯେ ପିଲାମାନେ ଆମକୁ କାହିଁ ପଚାରୁନାହାନ୍ତି। ତେଣୁ କାଇଣ୍ଡଲି ମୋବାଇଲ ମୋବାଇଲ ଜାଗାରେ ଥାଉ। ଆମ ପରିବାରରେ ସଦସ୍ୟମାନଙ୍କୁ ଏବଂ ନିଜ ପିଲାମାନଙ୍କୁ ଯୋଉ ସ୍ତରରେ ରଖିବା ଦରକାର, ଯୋଉ ଇମ୍ପୋର୍ଟାନ୍ସ ଦବା ଦରକାର, ଯୋଉ ସ୍ନେହ ମମତା ଦବା ଦରକାର, ସେ ସ୍ନେହ ମମତା ପିଲାମାନଙ୍କୁ ଦବା ଦରକାର ଏବଂ ପାଖରେ ବସେଇକି ତାଙ୍କ ସହିତ କଥାବାର୍ତ୍ତା ହବା ଦରକାର, ଯାହାଫଳରେ ପିଲାମାନଙ୍କ ମନରେ ଏଭଳି ଭାବରେ ମାନସିକତା ନ ଆସୁ, କଥାବାର୍ତ୍ତା ସେୟାର ନ କରନ୍ତୁ ଏବଂ ସେମାନେ ଗର୍ବ ଅନୁଭବ କରନ୍ତୁ, ମୋ ବାପା ମା ହିଁ ଗ୍ରେଟ୍।